तरे भाविलु लव ର ମୋର ନାଲି ଶାଢ଼ୀ ଗୀତ ବାଜୁଛି ଆମେ ନାଚୁଛୁ। ମୋ ବାରିକାନି କେବେ ଶୁଖିବ କି ଚିତ ପକା ତୋର ସେଇ ନାଲି ଶାଢ଼ୀ। ଦେଖିଲୁ କେମିତି ଲାଗିଲା? ଏବେ ଭାବିଲୁ ତୁ ମୁଁ ନାଲି ଶାଢ଼ୀ ଗୀତରେ ନାଚୁଛେ। ମୋ ବାରିକାନି କେବେ ଶୁଖିବ କି ଏମିତି ଏମିତି କଣ କରୁଛୁ? ଭଲସେ ନାଚୁଛୁ। ମୁଁ କଣ ଜାଣିଛି? ତୁ ଜାଣିନୁ ମୋ ସାଇ କାହିଁ ନାଚିବ କହିଛୁ? ଆଉ ତୋର ନାଚ ଭଲସେ। କ୍ୟାମେରାମ୍ୟାନ ଆଉ ତୋର ଆକ୍ସନ। ବାରିକାନି କେବେ ଶୁଖିବ କି